11 ଅଗଷ୍ଟ ଆରମ୍ଭ ହେବ ଯୁକ୍ତ 3 ନାମ ଲେଖା ପ୍ରକ୍ରିୟା। 25 ଯାଏଁ ଆବେଦନ 31 ତାରିଖରେ ପ୍ରକାଶ ପାଇବ ମେଧା ତାଲିକା। ସାମ୍ସ ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ନାମ ଲେଖା ପାଇଁ ଆବେଦନ କରିପାରିବେ। ଅଗଷ୍ଟ 31 ମଧ୍ୟରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବାକୁ ଥିବାବେଳେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରଥମ ପର୍ଯ୍ୟାୟ ନାମ ଲେଖା ଆରମ୍ଭ ହେବ। ସେହିପରି ସେପ୍ଟେମ୍ବର 11ରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବାକୁ ଥିବାବେଳେ 12ରୁ 14 ତାରିଖ ଯାଏଁ ନାମ ଲେଖା ହେବ। 16 ତାରିଖ ଅପରାହ୍ନ 2ଟାରେ ସାମ୍ସ ୱେବସାଇଟ୍ରେ ସିଟ୍ ତାଲିକା ପ୍ରକାଶ ପାଇବା ନେଇ ସୂଚନା ମିଳିଛି।